ଆଜି ଦେଖିବାକୁ ପାଇବେ, ଆଜି ସୁନିନା ବିବେକକୁ ବଞ୍ଚାଇବା ପାଇଁ ସୁଗନ୍ଧାର ପାଦ ତଳେ ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ସୁନିନା ସୁଗନ୍ଧାକୁ ପଚାରିବେ, "ଦୟାକରି କହିଦିଅନ୍ତୁ, ମୋ ବିବେକ ବାବୁ କୋଉଠି ଅଛନ୍ତି?" ତାପରେ ସୁଗନ୍ଧା କହିବ, "ପ୍ରଥମେ ମୋର ପାଦ ତଳେ ପଡ଼ି ନାକ ଲଗଡ଼, ହୁଏତ ମୁଁ ବିବେକ ବିଷୟରେ କିଛି କହିଦେଇପାରେ।" ଆଉ କହିବ, "ଯଦି ତମେ ମୋ ପାଦ ତଳେ ପଡ଼ିବାକୁ ରାଜି ଅଛ, ତାହେଲେ ତମକୁ ମୁଁ ନିରାଶ କରିବିନି।" ଆଉ ବିବେକ ବନ୍ଧା ହେଇଥିବାର ଭିଡ଼ିଓ ଦେଖେଇବ। ସେଇ ଭିଡ଼ିଓରେ ବିବେକ କହୁଥିବେ, "କିଏ କୋଉଠି ଅଛ, ଦୟାକରି ମୋତେ ବଞ୍ଚାଅ।" ଏଇ ଭିଡ଼ିଓକୁ ଦେଖି ସୁନିନା ସୁଗନ୍ଧାର ପାଦ ତଳେ ପଡ଼ିଯିବେ ଆଉ ହାତ ଯୋଡ଼ି କହିବେ, "ତମର ମୋ ସାଙ୍ଗରେ ଶତ୍ରୁତା ଅଛି, ତମେ ମୋ ସାଙ୍ଗରେ ଯାହା କରିବାର ଅଛି କର, କିନ୍ତୁ ମୋ ବିବେକ ବାବୁଙ୍କୁ ଛାଡ଼ିଦିଅ।" ପୁଣି କାନି ପତେଇ କହିବେ, "ସୁଗନ୍ଧା, ମୁଁ ତୁମ ଆଗରେ କାନି ପତେଇ ମୋ ବିବେକ ବାବୁଙ୍କର ଜୀବନର ଭିକ ମାଗୁଛି, ତମେ ତାଙ୍କୁ ଛାଡ଼ିଦିଅ।" ହେଲେ ସୁଗନ୍ଧା ସୁନିନାର କଥା ଶୁଣି ହସୁଥିବ। ତ ଦର୍ଶକ ବନ୍ଧୁ, ଏବେ କ'ଣ ସୁନିନା ବିବେକକୁ ଖୋଜି ପାଇପାରିବେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।